चैनल के खुशी थे तो ये आम चल रोसे आज हूँ बर्षा पाग पूरा जोरसोर बर्षा पाग अच्छी तो आपन मन को देखे नौ रोसे कौन चलती आम कम आज कौन कौन बनुच्छे दुकान आज बनुच्छे कौन कह सब देशी जिनस बनुच्छे मसूर डाली बनी देखते केत सारा मसूर डाली आठ देखु कदमी मंजा जो मंजार सुखा सुखा राई बनई बड़ी बेसर मसला गोटा रसुण पिज एम पक छोट पिज एम पक बनाई देखते कितने बढ़िया कलर आठ बस पणस कठा आलू सीजा होमर हाँ चटनी ये देखते फ्रेंड सका जो मुझे रखी थी आमर पणस कठा को सीझेगी तो पणस कठा को तरकारी बनई नहीं मसला देखिए आपण मैं तो सेयार करी मोर पणस कठा करी रेसीपी सेयार करी तो आज रेसीपी किसी भी देनी देखते कितने बढ़िया से बनी आज मुझे जमी आम चिकेन मटन बनाती तो से टाइप बनई पूरा प्रेसर फोड़ बनई खोल जमा भी करी मैंने कड़ई करी प्रेसर बनई से बहुत भल सीझी जा सीझी बास्ना भी बहुत बढ़िया आसला फ्रेंड्स से प्रेसर को बसई नहीं पलो बनवा तो प्रथम आम तेल को पकई ना अएल टे पक रिफाइन अएल आस कि घी भी मुसेबी देखते मत घी टे मिस पूरा गोटे चामच पूरा भरिकी पकई घी टे स्मेल भल आसाप देखो आम ताती गला घी ऑयल ताती गला गरम मसला कि रखी लवंग टे अधिक मात्रा रखी गुजराती रखी कि बादाम रखी डालचीनी खंड कि रखी सब पकई एबे मु पके भी धोई के रखी थी मु चावल चावल पके भल भाव मिक्स करके भाजी दबा टे हलदी लुण टे स्वाद अनुसार हलदी टे पक पूरा घर चाउल करी चाहिए बिरयानी चाउल की जीरा राइस चाउल करें नॉर्मल चाउल कर बहुत बढ़िया आसे देखते मुझे हलदी ये पकाऊँ मोर चाउल क्वांटिटी देखिए मुझे हलदी पकाऊँ सहित लुण भी जी स्वाद अनुसार से पकाऊ भल भाव तीन मिनट पूरा भाजी ना
ଏଠି ଦେଖନ୍ତୁ ଆମର ଚାଉଳକୁ ଭଲ ଭାବରେ ମୁଁ ଭାଜି ନେଇଛି। ଆମେ ଆମର ଯେତିକି ପରିମାଣରେ ମିଠା ଖାଇବା ପସନ୍ଦ କରନ୍ତି ତ ସେଇ ଅନୁସାରେ ଆମେ ଚିନିକୁ ପକାଇ ନେବା। ଆଉ ଦେଖନ୍ତୁ ମୁଁ ଚିନି ବି ମୋର ଆବଶ୍ୟକ ଅନୁସାରେ ଚିନିକୁ ପକାଇ ନେଇଛି। ଆଉ ତାକୁ ଟିକିଏ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ତାପରେ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ଦେବା। ଆମେ ଯେତିକି ପାଣି ଦେବା, ଆମେ ଯେତିକି ଚାଉଳ ପକାଇଥିଲେ ପଲାଉ ପାଇଁ ତ ତା'ର ଦେଢ଼ ଗୁଣା ପାଣି ଦେବା, ମାନେ ଗୋଟେ ଯେଉଁଥିରେ ପକାଇଥିଲେ ସେଇଥିରେ ଗୋଟେ ଗିନା ଆଉ ତା ସହିତ ଅଧା ଏମିତି ପାଣି ଦେବା। ଦେଖନ୍ତୁ ଆମର ଭଜା ବି ହେଇଗଲାଣି ପୁରା ଭଲସେ। ଆଉ ତାକୁ ଆମେ ମୁଁ ଯେଉଁ ମାନେ କଣ୍ଟେନର୍ରେ କରିଥିଲି ମାନେ ପ୍ଲାଷ୍ଟିକ ଇଏରେ, ତ ସେଇଥିରେ ମୁଁ ମାପିକି ଦେଢ଼ ଗିନା ଠିକ୍ ପାଣି ଦେଇଦେଇଛି। ଆଉ ତାକୁ ପ୍ରେସର୍ର ସିଟି ମାନେ ଦେଇଦେବି, କଭର୍ ଦେଇଦେବି। ଆଉ କଭର୍ ଦେଇଦେଇକି ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ପୁରା ବସାଇ ନେବି। ଆଉ ତାକୁ କିଛି ବି କରିବାର ନାହିଁ, ତ ବସାଇ ନେଇକି ତାପରେ ଦେଖିବା ହେଇସାରିଲା ପରେ। ଏବେ ଦେଖିଲେ ତ ଫ୍ରେଣ୍ଡସ୍ ଆପଣମାନେ କି ଆମର ରୋଷେଇ ସରିଗଲା, ପୋଲ ବି ବସାଇ ନେଇଛି ଆଉ ତରକାରୀ ବି ବନିଯାଇଛି। ଆଉ ମୁଁ ହସ୍ପିଟାଲ ମଧ୍ୟ ଯାଇଥିଲି ବି ଦେଖେଇକି, ଡକ୍ଟରକୁ ଆସିସାରିଲିଣି। ମେଡ଼ିସିନ୍ ତ ବହୁତ ଗୁଡ଼ାଏ ଦେଇଛନ୍ତି ଡକ୍ଟର, କାହିଁକିନା ଇନଫେକ୍ସନ୍ ରହୁଛି, ମୋର ଥଣ୍ଡାରେ ଇନଫେକ୍ସନ୍ ରହୁଛି। ଆଉ ସେଇଟା ବି ବ୍ଲଡ଼୍ ଟେଷ୍ଟ ପାଇଁ କହିଛନ୍ତି, କିନ୍ତୁ ମୁଁ ଏବେ ବି ବ୍ଲଡ଼୍ ଟେଷ୍ଟ କରିବିନି, ଯେହେତୁ ହେଇଛି ବ୍ଲଡ଼୍ ଟେଷ୍ଟ, ଥାଇରଏଡ଼୍ ଫାଇରଏଡ଼୍ ସବୁ ଟେଷ୍ଟ ହେଇଛି। ଆଉ ମୋର ମେଡ଼ିସିନ୍ ବି ରହିଛି ଦେଢ଼ ମାସ ପାଇଁ, ତ ଦେଢ଼ ମାସ ଗଲା ପରେ ପୁଣି ଟେଷ୍ଟ ହେବ ମୋର ବ୍ଲଡ଼୍ ଦୁଇଟାଙ୍କ, ଥାଇରଏଡ଼୍ ଆଉ ଏସନ୍ ଭୁଲିଆ, ଏସବୁ ଜିନିଷ ସବୁ ଟେଷ୍ଟ ହେବ। ତ ଏବେ ମାସଟେ ପୁରା ମୋତେ ଯେଉଁ ମେଡ଼ିସିନ୍ ଡକ୍ଟର ଆଜି ଦେଇଛନ୍ତି, ତ ତାକୁ ମୁଁ ଏବେ ଖାଇବି। ଖାଇକି ମାନେ ବହୁତ ମାନେ ଭିତରେ ଯେମିତି ଲାଗେ, ଯେମିତି ଶ୍ୱାସ ଯାହାକୁ ହେଇଛି ସେମାନେ ନିହାତି ଜାଣିଥିବେ କେମିତି ଲାଗେ, ମାନେ ପ୍ରୋବ୍ଲେମ୍ ହୁଏ ନିଶ୍ୱାସ ନେଲେ। ତ ମୋତେ ଠିକ୍ ମାନେ ମୋ ଛାତିରୁ ସେମିତି ହିଁ ଠିକ୍ ଫିଲିଂ ଆସୁଛି କି ମୋତେ ମାନେ ଯେମିତି ଛାତି ମୋର ଚୋକ୍ ହେଉଛି ସେମିତି ଟାଇପ୍ର ଲାଗୁଛି, ମୋତେ ଭଲ ବି ଜମା ଲାଗୁନି। ତ ମେଡ଼ିସିନ୍ ଆଣିକି ସାଙ୍ଗେ ସାଙ୍ଗେ ଖାଇସାରିଲିଣି, ଏବେ ରୋଷେଇ ସାରିକି ତାପରେ ଯିବି ଟିକିଏ ଯାହା କାମ ଅଛି କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଯଦି ଭିଡ଼ିଓଟି ଲାଗିଛି ଦେଖିଛନ୍ତି ଆଉ ଭଲ ଲାଗିଛି, ତା'ହେଲେ ଲାଇକ୍ ଗୋଟେ ଆଉ କମେଣ୍ଟ ମଧ୍ୟ ନିହାତି କରିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଆପଣମାନେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଆମ ପୁରୁଣା ଭିଡ଼ିଓର ନୋଟିଫିକେସନ୍ ଆଇ ବଟନ୍ ନହେଲେ ନାହିଁ ମୋର ଏଣ୍ଡ ସ୍କ୍ରିନ୍ରେ ରହୁଛି, ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଉ ନ ଅପେକ୍ଷା ମୁଁ ରଖିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।